ମନ୍ତ୍ରୀ ବାବୁ ମୋତେ ଆଉ ଗୋଟେ ଉପାଧି ଦେଇଛନ୍ତି, ସେ କଥା ମଧ୍ୟ ସମସ୍ତେ ଜାଣିବା ଦରକାର। ମୁଁ ଖାଳେ ଗୋଟେ ତଡ଼ାଖିଆ, ମୁଁ ସବୁ ଦଳରୁ ତଡ଼ା ଖାଇଛି। ମୁଁ କଂଗ୍ରେସରୁ ତଡ଼ା ଖାଇଛି, ମୁଁ ବିଜେଡ଼ିରୁ ମଧ୍ୟ ତଡ଼ା ଖାଇଲି, କିନ୍ତୁ ବିଜେପି ଦଳରୁ ମୁଁ ତଡ଼ା ଖାଇନି, ମୁଁ ସ୍ୱଇଚ୍ଛାରେ ଦୂରେଇ ଯାଇଥିଲି। ତେଣୁ ବଦ୍ରି ବାବୁ ମୋତେ ତଡ଼ାଖିଆ ବିଦେଶୀ, କାହାକୁ ମୁଁ କିଛି ଜାଣେ ନାହିଁ କି କେହି କାହାକୁ ଜାଣନ୍ତି ନାହିଁ। ଇଏ ଏତେ ଭୋଟରେ ସେଠି ଜିତିଥିଲେ ତ ଏଠି କାହିଁକି ଆସୁଥିଲେ? ମୁଁ ଭାବୁନି ଏସବୁ ପ୍ରଶ୍ନର ଆବଶ୍ୟକତା କେଉଁଠି ଅଛି। ସେ କାହିଁକି ଏତେ ବ୍ୟସ୍ତ? ଯଦି କେହି ଲୋକ କେହି ଜାଣନ୍ତି ନାହିଁ, କିଛି କରନ୍ତି ନାହିଁ, ସେ ତ ଆରାମରେ ଘରେ ବସି ଜିତିବେ, ଏତେ ଅତ୍ୟାଚାର କାହିଁକି ହେଉଛନ୍ତି? ତେଣୁ ଏ ପ୍ରଶ୍ନଟା ତ ହେଉଛି। ମୋତେ ଖାଲି କୁହନ୍ତୁ, ଟୁଲୁ ସାହୁ ବ୍ୟକ୍ତିଟି କିଏ? ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ଜେଲ୍ରେ, ସେ କେଉଁ ଅଭିଯୋଗରେ ଅଛନ୍ତି? ମୁଁ କ'ଣ ତାଙ୍କୁ ପଠେଇଥିଲି? ମଲି ଜେନା କେସ୍, ରାମ ବେହେରା କେସ୍, ପାଞ୍ଚ ଜଣ ଯେଉଁମାନେ ଫାଶୀ ପାଇଛନ୍ତି ସେମାନେ କାହାର ଲୋକ? କେଉଁଥିପାଇଁ ଫାଶୀ ପାଇଛନ୍ତି? ଘସିପୁରା ଯଦି ଏମିତି ଶାନ୍ତ ଥିଲା, ଏଇ 14 ଦିନ ଭିତରେ ସୌମ୍ୟ ପଟ୍ଟନାୟକ କେଉଁଠୁ ଗୁଣ୍ଡା ବଦମାସ ଦଳେ ଆଣି ତାକୁ ଅଶାନ୍ତ କରିଦେଇଛି, ମୁଁ ତ କିଛି ବୁଝିପାରୁନି। ୟାଠୁ ବଡ଼ ଉପାଧି ମୁଁ ଆଉ କେବେ ମୋତେ କେହି ଦେଇନଥିବେ। ମୁଁ ସେଭଳି ଛୋଟ ଛୋଟ କଥାକୁ ନେଇ ତାଙ୍କୁ ଅହୁଡ଼ିଆରେ ପକାଇବାକୁ ଚାହୁଁନି। ବଦ୍ରି ବାବୁ କିଏ, ତାଙ୍କ ପିଲାମାନେ କ'ଣ କରନ୍ତି, ତାଙ୍କ ପରିବାର କ'ଣ ଥିଲା, ଆଜି କ'ଣ ହେବାକୁ ଚେଷ୍ଟା କରୁଛି, ମୁଁ କିଏ ସାରା ଓଡ଼ିଶାବାସୀ ଜାଣନ୍ତି। ସେ ଦୀର୍ଘ 35 ବର୍ଷର ରାଜନୀତି କଥା ତାଙ୍କର କହୁଛନ୍ତି, ଏ ଅଞ୍ଚଳକୁ ସେବା କରିଛନ୍ତି। ଦୀର୍ଘ 40 ବର୍ଷ ଧରି ମୁଁ ଓଡ଼ିଶାକୁ, ଭାରତକୁ ଫେରିଆସି ଓଡ଼ିଶାରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରି କ'ଣ କରିଛି ନ କରିଛି ସେ ବିଷୟରେ ଏଠି କହି ମୁଁ ନିଜ କଥା କହିବାକୁ ଚାହାନ୍ତି ନାହିଁ। ଓଡ଼ିଶାବାସୀ ଭଲ କରି ଜାଣନ୍ତି ମୁଁ କିଏ, ମୁଁ କ'ଣ କରିଛି, ଏବଂ ଘସିପୁରାକୁ ମୁଁ କାହିଁକି ଆସିଛି। ଆଉ ଘସିପୁରାବାସୀଙ୍କୁ ମୁଁ ଏକଥା ବି କହିଛି, ବିଳମ୍ବରେ ହେଲେ ମଧ୍ୟ ବିଳମ୍ବେ କାର୍ଯ୍ୟସିଦ୍ଧି, ପିତୃଋଣ ପରିଶୋଧ କରିବା ପାଇଁ ଇଏ ମୋର ବାପାଙ୍କ ଜାଗା। ବାପାଙ୍କ ଜାଗାରୁ ରହି ଏଇ ମାତ୍ର ନିର୍ବାଚନ ମଣ୍ଡଳୀ, ଯାହାକି ସମ୍ବିଧାନ ଅନୁସାରେ ଏକମାତ୍ର ନିର୍ବାଚନ ମଣ୍ଡଳୀ ଯେଉଁଥିରେ କି ମୁଁ ଲଢ଼ି ପାରିଥାନ୍ତି, ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀ ଚମ୍ପୁଆ। ତେଣୁ ମୋ ଘର ପାଖ ନିର୍ବାଚନ ମଣ୍ଡଳୀରେ ସମ୍ବିଧାନ ଅନୁସାରେ ମୁଁ ଲଢ଼ୁଛି, ମୋତେ ବିଦେଶୀ କହିବାର ଅଧିକାର କାହାର ନାହିଁ।